ନା ହେଲା ଅକ୍ଷୟ କୁମାର ଲେଙ୍କା, ମୁଁ ସଭାପତି ପାଳ ରସଗୋଲା। ନାଇଁ, ଆମେ ତ ବିଶ୍ୱ ରସଗୋଲା ଦିବସଟା ପ୍ରଥମେ ପାଳରୁ ଆରମ୍ଭ କରିଥିଲୁ 2015 ମସିହାରେ। ଏଥରକୁ ମିଶେଇକି ହେଲା 9 ବର୍ଷ। 9 ବର୍ଷରେ ବିଶ୍ୱ ରସଗୋଲା ଦିବସ ପହଞ୍ଚିଲା, ଆଉ ଆମେ ଏବେ ଦେଖୁଛୁ ସାରା ଓଡ଼ିଶାରେ ମଧ୍ୟ ରସଗୋଲା ଦିବସ ପାଳନ କରାଗଲାଣି। ଆଜି ସକାଳେ ନିମାପଡ଼ା ଆଉ ପିପିଲି ରୋଡ଼ରେ ପିପିଲି ସାଂସ୍କୃତିକ ପରିଷଦ ତରଫରୁ ଆଜି ରସଗୋଲା ଦିବସ ପାଳନ କରାଯାଇଥିଲା। ସେମାନେ ମଧ୍ୟ ଆମକୁ ଡାକିଥିଲେ, ଆମେ କର୍ମକର୍ତ୍ତାମାନେ ଯାଇଥିଲୁ, ଦିନ 10ଟା ବେଳେ ତାଙ୍କୁ ସହଯୋଗ କରିଥିଲୁ। ଆଉ ମୁଁ ଅନୁରୋଧ କରୁଛି ଆପଣ ମିଡ଼ିଆ ମାଧ୍ୟମରେ, ଯେହେତୁ ଆମେ ଓଡ଼ିଶା ସଂସ୍କୃତିକି ଓଡ଼ିଆ ସଂସ୍କୃତି ଜଗନ୍ନାଥ ସଂସ୍କୃତି ମାନୁଛେ, ଆମେ ତ ତୀର୍ଥରେ କରୁଛୁ, ଯେମିତି ଓଡ଼ିଆର ଯେକୌଣସି ପର୍ବପର୍ବାଣି ତୀର୍ଥରେ ପଡ଼େ, ଆମେ ରସଗୋଲା ଦିବସଟିକୁ ଗୋଟେ ପର୍ବପର୍ବାଣି ଭାବେ ଗ୍ରହଣ କରିଦେଲୁଣି, ଯାହାକି ତୀର୍ଥରେ ଆମେ ପାଳନ କରୁଛୁ। ଯେଉଁଦିନ ନୀଳାଦ୍ରୀ ବିଜେ ହେବ ସେଇଦିନ ରସଗୋଲା ଦିବସ ପଡ଼ିବ, ଆର କୌଣସି ତାରିଖ ନାହିଁ। ମୁଁ ଅନୁରୋଧ କରୁଛି ସବୁ ଓଡ଼ିଶାର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ, ଯେହେତୁ ଆମ କଳା ସଂସ୍କୃତି ସହିତ ଜଡ଼ିତ ରସଗୋଲା, ଆପଣମାନେ ରସଗୋଲା ଦିବସଟିକୁ ନୀଳାଦ୍ରୀ ବିଜେ ଦିନ ଧୁମଧାମରେ ପାଳନ କରନ୍ତୁ। ସେଲିବ୍ରେଟ୍ କରୁଛୁ ନା, ବଜେଟ୍ ଦେଇଛନ୍ତି ମାନେ ଓଡ଼ିଶା ସରକାର ଆମକୁ ଜାଗା ଦେଇଛନ୍ତି, 1.5 ଏକର ଜାଗା ଦେଇଛନ୍ତି, ଯାହାକି ଆମେ ସେଠାରେ କ୍ଲଷ୍ଟର କରିବୁ, କମନ୍ ଫାସିଲିଟି ସେଣ୍ଟର ହେବ। ଯେଉଁ ଦୋକାନୀମାନେ ଯାହା ସୁବିଧା ପାଇପାରୁନାହାନ୍ତି ନିଜ ଦୋକାନରେ କରିପାରୁନାହାନ୍ତି, ସେ ସୁବିଧା ରାଜ୍ୟ ସରକାର କେନ୍ଦ୍ର ସରକାର ସେ ଜାଗାରେ ଯୋଗାଇ ଦେବେ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ। ଯେତେବେଳେ ମହାପ୍ରଭୁ ଆଜି ନୀଳାଦ୍ରୀ ବିଜେ କରୁଛନ୍ତି, ନବଦିନାତ୍ମକ ଯାତ୍ରା ସରିଯାଇଛି, ଆଜି ତ୍ରୟୋଦଶୀ ତିଥିରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ସିଂହଦ୍ୱାର ପର୍ଯ୍ୟନ୍ତ ପହଞ୍ଚନ୍ତି, ସେତେବେଳେ ମାଆ ଲକ୍ଷ୍ମୀଙ୍କୁ ଯେହେତୁ ଛାଡ଼ିକି ଯାଇଥାନ୍ତି, ସେତେବେଳେ ମାଆ କ୍ରୋଧିତ ହୋଇ ସିଂହଦ୍ୱାରର କବାଟକୁ ବନ୍ଦ କରିଦିଅନ୍ତି। ସେତେବେଳେ ମହାପ୍ରଭୁ ଜଗନ୍ନାଥ କୁହନ୍ତି ଯେ କ୍ରୋଧ କର ନାହିଁ ଶ୍ରୀମତୀ, ତୁମେ ଜମା ବି କ୍ରୋଧ କର ନା, କାହିଁକି ନା ମୁଁ ଆସିଛି ତୁମ ପାଇଁ କେବଳ, କାହିଁକି ନା କ'ଣ ନେଇକି ଆସିଛି ନା, କ୍ରୋଧ କର ନାହିଁ ଶ୍ରୀମତୀ, ଖୋଲି ଦିଅ କବାଟ, ତୁମ ପାଇଁ ଆଣିଛି ମୁଁ ରସଗୋଲା, ପୁଣି ଆଣିଛି ପୁଣି ତୁମ ପାଇଁ ଆଣିଛି ମୁଁ ପାଟ। ଆଉ ମହାପ୍ରଭୁ ପାଟ ବସ୍ତ୍ର ଆଣିବା ସହିତ ଆଉ ଏହି ରସଗୋଲାକୁ ନେଇ ମା ଲକ୍ଷ୍ମୀଙ୍କୁ ମନାନ୍ତି, ଆଉ ଆଜି ମହାପ୍ରଭୁ ନୀଳାଦ୍ରୀ ବିଜୟ କରୁଛନ୍ତି। ଆଜି ପବିତ୍ର ରସଗୋଲା ଦିବସ, ଏଇଥିପାଇଁ ରଥଯାତ୍ରା ଯେବେଠାରୁ ରସଗୋଲା ସେବେଠାରୁ। ଆଉ ଆଜି ମହାପ୍ରଭୁ ଜଗତରନାଥ ଜଗନ୍ନାଥ, ଯିଏ 56 ଭୋଗୀ, ଅଟକାଳି, ଅମାଲୁ, ଆରିସା, ଏଣ୍ଡୁରି, କଡ଼ମ୍ବା, କାକରା, କାନ୍ତି, କିଳି, କୁରା, ଖୋଳଚୁଳ, ଖଜା, କ୍ଷୀରି, ଖିରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଛୁଞ୍ଚିପତ୍ର, ଜଗନ୍ନାଥ ବଲ୍ଲଭ, ଜେମାମଣି, ଝିଲ୍ଲି, ଟାକୁଆ, ଡାଳିମ୍ବ, ତାଡ଼ିଆ, ତିପୁରି, ଧଉଳା, ନାଡ଼ି, ପଣସୁଆ, ପଣା, ପାଚେଡ଼ି, ପାପୁଡ଼ି, ପାଳୁଅ, ପଖାଳ, ପୋଡ଼ପିଠା, ପୁରୀ, ପୁଳି, ଫେଣି, ବଡ଼ା, ବଳିମାମନ, ଭଜା, ମଣ୍ଡା, ମନୋହର, ମହାଦେଇ, ମାଣ୍ଡୁଅ, ମୋହନଭୋଗ, ରସାବଳୀ, ରାଧାବଲ୍ଲଭୀ, ଲଡ଼ୁ, ଲହୁଣିଆ, ଲକ୍ଷ୍ମୀଳାସ, ସରସ୍ୱତିଆ, ହଂସ ବଲ୍ଲଭ, ଇଏ 56 ଭୋଗର ମାଲିକ ପାଖରେ ଆଉ ଗୋଟେ ଭୋଗ ଯୋଡ଼ି ହୋଇଯାଇଛି, ତାହା ହେଉଛି ରସଗୋଲାର ଭୋଗ। ତେଣୁ ନୀଳାଦ୍ରୀ ବିଜୟରେ ମହାପ୍ରଭୁ ରସଗୋଲା ଦେଇ ଆଜି ପତ୍ନୀକୁ ମନାଉଛନ୍ତି। ତେଣୁ ଆଜି ଗୋଟେ ସଂସାର ଭିତରେ ବଡ଼ ଶିକ୍ଷା ଜଗତକୁ ଦେଉଛନ୍ତି। ସେ ଶିକ୍ଷା ହେଉଛି କ'ଣ, ଯେତେବେଳେ ଆପଣ ରାତି ଅଧରେ ଘରକୁ ଫେରନ୍ତି, ଗୋଟିଏ ଜିନିଷ ଥଣ୍ଡା ଆଉ ଗୋଟିଏ ଜିନିଷ ଗରମ ପାଆନ୍ତି। ଇଏ ହେଉଛି ଗୋଟେ ଦାମ୍ପତ୍ୟ ଜୀବନ ଭିତରେ ଗୋଟିଏ ଜିନିଷ କ'ଣ ଗରମ ପାଆନ୍ତି ନା, ଗୋଟିଏ ଆପଣ ଦେଖିବେ ଖାଦ୍ୟ ଥଣ୍ଡା ପାଇବେ, ସ୍ତ୍ରୀ ମୁଣ୍ଡଟା ଗରମ ପାଇବେ। ତେଣୁ ଆଜି ସ୍ତ୍ରୀ ମୁଣ୍ଡକୁ ଥଣ୍ଡା କରିବା ପାଇଁ ପାଠ ବସ୍ତ୍ର ସହିତ ରସଗୋଲା ଦେଇ ମହାପ୍ରଭୁ ନିଜର ପତ୍ନୀଙ୍କୁ ମନେଇଛନ୍ତି। ତ ଜଗତ ଭିତରେ 3ଟି T'ରେ ଦାମ୍ପତ୍ୟ ଜୀବନ ଚାଲିଛି। ପ୍ରଥମଟି ହେଉଛି ଟ୍ରଷ୍ଟ, ବିଶ୍ୱାସ, ତା'ପରଟି ହେଉଛି ଟକ୍, କଥାବାର୍ତ୍ତା, ଆଉ ତା'ପରଟି ହେଉଛି କ'ଣ ନା ଟ୍ରୁଥ୍, ସତ୍ୟତା। ଯେଉଁଠି ସ୍ୱାମୀ ସ୍ତ୍ରୀରେ ସତ୍ୟତା ନାହିଁ, ବିଶ୍ୱାସ ନାହିଁ, ଆଉ ଯେଉଁଠି ସ୍ୱାମୀ ସ୍ତ୍ରୀ ଭିତରେ କଥାବାର୍ତ୍ତାର ଶାଳୀନତା ନାହିଁ, ସେ ସମ୍ପର୍କ ଭାଙ୍ଗିଯାଏ, ଛାଡ଼ପତ୍ରରେ ପରିଣତ ହୋଇଯାଏ। ତେଣୁ ଇଏ ଭଲ ପାଇବା, ସ୍ନେହ ମମତା ଏମିତି ଯୋଡ଼ି ରହୁ ସମସ୍ତଙ୍କର, ଆଜି ରସଗୋଲା ଦିବସରେ ପ୍ରାର୍ଥନା କରିବା। ଆଉ ଜଗତ ଭିତରେ ଆପଣମାନେ ଯୁଆଡ଼େ ବି ଯାଉଛନ୍ତି, ନିଶ୍ଚିନ୍ତ ଘରକୁ କିଛି ଜିନିଷ ଆଣନ୍ତୁ, ଆଉ ଯାହାଦ୍ୱାରା ଆଜି ଜଗନ୍ନାଥ ସଂସ୍କୃତି କହୁଛି ପତ୍ନୀ କେବେ ଆପଣଙ୍କ ଉପରେ ରାଗିବେନି। ଜୟ ଜୟ।